ରାମୁ ଓ ଜଗୁ ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ଥରେ ମେଳା ବୁଲିବାକୁ ଯାଇଥିଲେ। ମେଳାରେ ବହୁତ ମଜାମସ୍ତି କଲେ। ଜଗୁ ଗୋଟାଏ ଗାଈ ମେଳାରୁ କିଣିଲା। ସେମାନେ ଫେରୁ ଫେରୁ ରାତି ହେଇଗଲା। ତାଙ୍କ ଫେରିବା ବାଟରେ ଗୋଟାଏ ଜଙ୍ଗଲ ପଡ଼ିଲା। ଏତେ ବାଟ ଚାଲି ଚାଲି ତାକୁ ଗୋଡ଼ କାଟିଲା। ଗୋଡ଼ କାଟିବାରୁ ସେମାନେ ଗୋଟିଏ ଗଛ ତଳେ ଯାଇ ବସି ପଡ଼ିଲେ। ସେଇ ଗଛ ପାଖରେ ଗୋଟାଏ ଭୂତ ଲୁଚି ରହିଥିଲା। ଜଗୁ କହିଲା, ଭାଇରେ ମୋତେ ବହୁତ ଜୋରରେ ଡର ଲାଗୁଛି, ଚାଲ ଆମେ ପଳେଇବା। ଜଗୁର କଥା ଶୁଣି ରାମୁ ହସିଲା। କହିଲା, ଆମ ପାଖରେ ଗାଈଟି ଅଛି, ଗାଈ ଥିଲେ ଭୂତ ପାଖକୁ ଆସିବ ନାହିଁ। ଭୂତ ସବୁ କଥା ଶୁଣି ବହୁତ ଜୋରରେ ରାଗିଗଲା। ତାଙ୍କୁ ଆକ୍ରମଣ କରିବା ପାଇଁ ବାହାରିଲା, କିନ୍ତୁ ଗାଈ ତାଙ୍କୁ ବଞ୍ଚେଇ ଦେଲା। ରାମୁ ଓ ଜଗୁ ଏତେ କଥା ଜାଣିପାରିଲେ ନାହିଁ। ସେମାନେ କଥା ହେଲେ କାଲି ସକାଳୁ ଭୋରରୁ ଉଠି ବିଲକୁ ଯିବେ ପାଣି ମଡ଼େଇବା ପାଇଁ। ଭୂତ କହିଲା, ଆଜି ସିନା ଗାଈ ତମକୁ ବଞ୍ଚେଇ ଦେଲା, ସକାଳୁ ତାହେଲେ ତମକୁ କିଏ ବଞ୍ଚେଇବ? ତାପରେ ସେମାନେ ଘରକୁ ଯାଇ ଶୋଇ ପଡ଼ିଲେ। ରାତି ପାହି ନଥିଲା। ଜଗୁ ବେଶରେ ଭୂତଟି ଆସି ରାମକୁ ଉଠାଇଲା। କହିଲା, ଭାଇ ଜଲ୍ଦି ଚାଲେ, ନହେଲେ ପାଣି ସରିଯିବ। ରାମୁ କଥା କିଛି ଶୁଣିଲା ନାହିଁ। ତାକୁ ବାଧ୍ୟ କରି ନେଇ ଆସିଲା। ଭୂତର ସେଇଭଳି ବ୍ୟବହାର ଦେଖି ରାମୁ ମନରେ ସନ୍ଦେହ ଆସିଲା। ସେ କହିଲା, ଚାଲେ ଭାଇ ଟିକେ ମନ୍ଦିରରେ ମୁଣ୍ଡିଆ ମାରିଦେବା। ଭୂତଟି ଡରିକି କହିଲା, ନାହିଁ ଭାଇ, ସମୟ ହେବ ନାହିଁ, ଚାଲେ ଜଲ୍ଦି ବିଲ ଆଡ଼କୁ ପଳେଇବା। ରାମୁର ସନ୍ଦେହ ଆହୁରି ଅଧିକା ହେଲା। ତାପରେ ସେ ମିଛରେ କହିଲା, ମୋ ପେଟ କେମିତି ହେଉଛି, ମୋତେ ଟିକେ ବୈଦ୍ୟ ପାଖକୁ ନେଇଯା। ଭୂତଟି କହିଲା, ହଉ ଠିକ୍ ଅଛି, ମୁଁ ତୋତେ ନେଇଯାଉଛି। କିନ୍ତୁ ଭୂତଟି ତାକୁ ଟାଣି ଟାଣି ଜଙ୍ଗଲ ଆଡ଼କୁ ନେଇଗଲା। ରାମୁ ବହୁତ ଜୋରରେ ଡରିଗଲା। ବଞ୍ଚାଅ ବଞ୍ଚାଅ ବୋଲି ଡାକିଲା, କିନ୍ତୁ କେହି ତା କଥା ଶୁଣିପାରିଲେ ନାହିଁ। ଭାଗ୍ୟକୁ ଜଗୁର ଗାଈ ଫିଟି ଯାଇଥିବ। ସେ ଜଙ୍ଗଲରେ ଯାଇ ଘାସ ଚରୁଥିବ। ସେ ଭୂତର କଥା ଜାଣିପାରି ଯାଇ ରାମୁକୁ ବଞ୍ଚାଇବ। ରାମୁ ଗାଈକି ଧରି ଘରକୁ ଫେରିବ। ସବୁ କଥା ଯାଇ ଜଗୁକୁ କହିବ। ତାପରେ ସକାଳ ହେଲା ପରେ ସେମାନେ ଯିବେ ଗୁଣିଆ ପାଖକୁ। ଗୁଣିଆ ପାଖକୁ ଯାଇ ସବୁ କଥା ଜଣାଇଲେ। ସବୁ କଥା ଜଣେଇଲା ପରେ ଗୁଣିଆ କହିଲା, ହଉ ଚାଲ ଯିବା ଜଙ୍ଗଲକୁ। ସେମାନେ ମିଶି ଜଙ୍ଗଲକୁ ଗଲେ। ସେମାନେ ମନ୍ତ୍ର ପଢ଼ି ଭୂତକୁ ଡାକିଲେ। ଭୂତ ଆସିଲା। ଭୂତକୁ ପଚାରିଲେ, ତୁ କାହିଁକି ଏମିତି କରୁଛୁ? ଭୂତ କହିଲା, ମୋତେ ସେମାନେ କେହି ଶ୍ରାଦ୍ଧ ଦେଇନାହାନ୍ତି, ସେଥିପାଇଁ ମୁଁ ଭୂତ ହେଇ ବୁଲୁଛି, ଲୋକମାନଙ୍କୁ ଗୋଟା ଗିଳି ଦେଉଛି। ତାପରେ ଗୁଣିଆ ପୂଜା ପାଠ କଲା, ତା ଆତ୍ମାକୁ ଶାନ୍ତି କଲା। ତାପରେ ଭୂତଟି ଉଡ଼ିଗଲା। ସେଇଦିନ ଠାରୁ ସେଠାରେ ଭୂତ କେହି ବାହାରିଲେ ନାହିଁ। ରାମୁ ଓ ଜଗୁ ଖୁସିରେ ଘରକୁ ଫେରିଲେ। ତାପରେ ଜଗୁ ଆସିଲା। ତା ଗାଈକୁ ବହୁତ ସ୍ନେହ କଲା। ଗାଈକି ବହୁତ ଖାଇବା ପାଇଁ ଦେଲା। କହିଲା, ମୋ ଗାଈ ଯୋଗୁଁ ଆଜି ମୋ ସାଙ୍ଗ ବଞ୍ଚି ପାରିଲା। ରାମୁ ଓ ଜଗୁ ଦୁଇ ଜଣ ଗାଈକି ବହୁତ ଭଲ ପାଇଲେ। ସେଇଦିନ ଠାରୁ ସେମାନେ ଆହୁରି ତାଙ୍କର ବନ୍ଧୁତ୍ୱ ବଢ଼ି ଚାଲିଲା।